ରେପୋରେଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଘୋଷଣା କରିଥିବା ତ୍ରୟମାସିକ ମୁଦ୍ରାନୀତିରେ ସୁଧହାର ବୃଦ୍ଧି ଘୋଷଣା କରିଛନ୍ତି। ରେପୋରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। ରେପୋରେଟ୍ ବୃଦ୍ଧି ପରେ 6.50% ହୋଇଛି। ରିଭର୍ସ ରେପୋ ଅପରିବର୍ତ୍ତିତ ରହିଛି। ତିନି ମାସରେ ଦୁଇଥର ରେପୋରେଟ୍ ବୃଦ୍ଧି ପାଇଥିବା ବେଳେ 2013 ଅକ୍ଟୋବର ପରେ ଲଗାତାର ରେପୋରେଟ୍ରେ ବୃଦ୍ଧି ଘଟିଛି। ଆଜିର ଘୋଷଣା ପରେ ଗୃହ ଋଣ ଏବଂ ଗାଡ଼ି ଋଣ କିସ୍ତି ମହଙ୍ଗା ହେବ। For the first time, the projection of inflation for Q1 for the next financial year, that is 2019-2020, has been given, and it is placed at 5%. Excluding the HRA impact, CPI inflation is projected at 4.4% in quarter two of this fiscal year, 4.7 to 4.8% in the second half of this fiscal year, and 5% in the first quarter of 2019-2020.